ଶୋଇଲା ବେଳକୁ ସାର୍ ଅସୁବିଧା ହେଉନି ତ? ଆଣ୍ଠୁ ଭାଙ୍ଗି ଶୋଇଲା ବେଳକୁ ଆଣ୍ଠୁ ଭାଙ୍ଗି ପାରିବେ, ଆଣ୍ଠୁ କୁଆଡ଼େ ଭାଙ୍ଗି ପାରିବେ? ସେ କ'ଣ ଏଇନା ଛିଡ଼ା ହେବ, ସେଟା ଏଇ ଦରଜ ଫରଜ କମିଲେ ନାହିଁ ତିନି ସାର୍ ତିନି ମାସ ତିନି ଗୋଡ଼ରେ ଛିଡ଼ା ହେଇଯିବ ଫାଷ୍ଟରେ ମାସେ ମଝିରେ ଆସିବନି ମେଡ଼ିକାଲ ଆଉ ଦରକାର ପଡ଼ିବନି ଯଦି ପ୍ଲାଷ୍ଟର କିଛି ଅସୁବିଧା ହେଲା କରିବେ ପଶୁପାଳନ ପାଇଁ ଦିଆହଉଛି, ପଶୁ ରୋଗ ପାଇଁ କିଛି ପଶୁପାଳନ ପାଇଁ କହୁନାହାନ୍ତି କ'ଣ ସ୍କିମ୍ ଦରକାର ଆମେ ଦେବୁ କରିବୁ ସୁବିଧା ହବ ସାର୍ଙ୍କ ମୁହଁ ସବୁ ଆସିବ ଦୁଇଟା ଫେରେଇ ଦେବେ ଆକ୍ଚୁଆଲି ଏକ୍ସଟ୍ରା ମଗେଇ କାଳେ ଆପଣଙ୍କ ପାଖକୁ ଫୋନ୍ କରିଥିଲା ଗୋଟେ ବାପ